ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ରାଜମାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ତାକୁ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ରାଜମାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ସିଏ କିପରି ଆମ ସ୍ୱାସ୍ଥ୍ୟକୁ ଉପକାର କରିଥାଏ। ପ୍ରଥମ ଜିନିଷ ହେଉଛି ରାଜମାରେ ଅଧିକରୁ ଅଧିକ ମାତ୍ରାରେ ପୋଟାସିୟମ, ମ୍ୟାଗ୍ନେସିୟମ, ଆଇରନ୍, ପ୍ରୋଟିନ୍, ମ୍ୟାଙ୍ଗାନିଜ୍, ଭିଟାମିନ୍ କେ, ଡାଇଟେରୀ ଫାଇବର୍ସ, ଜିଙ୍କ, ଭିଟାମିନ୍ ସି, କ୍ୟାଲସିୟମ୍ ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଏଥିରେ ପୋଟାସିୟମ୍ ଓ ମ୍ୟାଗ୍ନେସିୟମ୍ ଅଧିକା ମାତ୍ରାରେ ରହିଥାଏ। ତା ସହିତ ପ୍ରୋଟିନ୍ ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଚାଲନ୍ତୁ ଜାଣିବା କି ରାଜମା ଯଦି ଆମେ ଖାଉଛେ ତାହେଲେ ସିଏ ଆମ ପାଇଁକି କେତେ ଲାଭଦାୟକ ହୋଇଥାଏ। ତ ସେଥିପାଇଁକି ପ୍ରଥମ ଜିନିଷ ହେଉଛି ଯଦି ଆପଣ ଦିନଯାକ ଭିତରେ ଗୋଟେ ଛୋଟ ଗିନା ରାଜମା ଖାଇବେ ତାହେଲେ ସିଏ ଆପଣଙ୍କର କ୍ୟାନ୍ସର, ଗୋଟେ ବହୁତ ବଡ଼ ରୋଗ, ସେହି ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କ ବ୍ରେନ୍ ଫଙ୍କସନିଂ ଭଲ ହୋଇଥାଏ, ଆପଣଙ୍କ ଶରୀରରେ ବ୍ଲଡ୍ ସୁଗର ଲେବୁଲ୍ କଣ୍ଟ୍ରୋଲରେ ରହିଥାଏ। ତା ସହିତ ବହୁତ ଲୋକମାନଙ୍କର ସଲଫାଇଡ଼୍ରୁ ଆଲର୍ଜିସ୍ ହୋଇଥାଏ, ସେହି ଆଲର୍ଜିସ୍ ଗୁଡ଼ା ରାଜମା ଖାଇଲେ ଭଲ ହୋଇଥାଏ। ତା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ ଏବଂ ଆପଣଙ୍କର ଡାଇଜେସନରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ। ଏବଂ ସିଏ ଆମର ହାର୍ଟ ପ୍ରୋବ୍ଲେମ୍ ଯଦି ଅଛି ତାକୁ ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏବଂ ରାଜମା ଖାଇଲେ ଆମକୁ ବହୁତ ଏନର୍ଜି ମିଳିଥାଏ ବିଭିନ୍ନ ପ୍ରକାର କାମ କରିବାକୁ। ତା ସହିତ ସିଏ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ କରିଥାଏ ଏବଂ ଆମ ହାଡ଼କୁ ବହୁତ ସୁସ୍ଥ ରଖିବା ସହିତ ବହୁତ ମଜବୁତ ମଧ୍ୟ କରିଥାଏ। ଏବଂ ଆପଣଙ୍କର ଯଦି ଅଷ୍ଟପରୋସିସ୍ ପରି ରୋଗ ଅଛି ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତା ସହିତ ଆମ ଶରୀରରେ ଯେଉଁ କୋଲେଷ୍ଟ୍ରୋଲ୍ ଲେବୁଲ୍ ଅଛି ସିଏ କଣ୍ଟ୍ରୋଲ୍ ହୋଇଥାଏ ଏବଂ ଖରାପ କୋଲେଷ୍ଟ୍ରୋଲ୍ ଯେତିକ ଅଛି ସେଗୁଡ଼ା ଧୀରେ ଧୀରେ କରି କମିଯାଇଥାଏ। ତା ସହିତ ଯଦି ଆପଣଙ୍କର ଡାଇବେଟିସ୍ ଅଛି ତାହେଲେ ଆପଣ ଗୋଟେ ଦିନରେ ଅଳ୍ପ ଟିକେ ନାକୁ ରାଜମା ଖାଇବେ। ରାଜମା ଖାଇଲେ ଆପଣଙ୍କର ଡାଇବେଟିସ୍ ଲେବୁଲ୍ କଣ୍ଟ୍ରୋଲ୍ ହୋଇଥାଏ ଏବଂ ଆପଣଙ୍କ ଶରୀରରେ ରେଡ୍ ବ୍ଲଡ୍ ସେଲ୍ କାଉଣ୍ଟସ୍ ବଢ଼ିଥାଏ ଏବଂ ଆପଣଙ୍କର ତ୍ୱଚାର ସୁନ୍ଦରତା ମଧ୍ୟ ବଢ଼ିଯାଇଥାଏ। ତା ସହିତ ସିଏ ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇ। ଯଦି ଆପଣ ୱେଟ୍ ଲସ୍ ପ୍ରୋଗ୍ରାମ୍ରେ ଅଛନ୍ତି ତାହେଲେ ଯଦି ଆପଣ ଦିନଯାକ ଭିତରେ ଗୋଟେ ବଡ଼ ଗିନା ସିଝା ରାଜମା ଖାଇବେ ତାହେଲେ ଆପଣଙ୍କର ୱେଟ୍ ଲସ୍ ବହୁତ ଜଲ୍ଦି ହୋଇଥାଏ। ଏବଂ ଆପଣଙ୍କର ଯଦି ମାଇଗ୍ରେନ୍ ପରି ରୋଗ ଅଛି ତାହେଲେ ମାଇଗ୍ରେନ୍ ମଧ୍ୟ ଭଲ ହୋଇଥାଏ। ତା ସହିତ ସିଏ ଆମର କନ୍ଷ୍ଟିପେସନ୍ ଭଲ କରିବାରେ ସାହାଯ୍ୟ କରିଥାଏ ଏବଂ ପେଟରେ ଯଦି ଆପଣଙ୍କର ଗ୍ୟାସ୍ ହୋଇଛି, ଆସିଡ଼ିଟି ହୋଇଛି କିମ୍ବା ପେଟ ଫୁଲି ଯାଇଛି ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତା ସହିତ ବହୁତ ଲୋକମାନଙ୍କର ଆଲଜେମର୍ ରୋଗ ମଧ୍ୟ ଭଲ ହୋଇଥାଏ ଏବଂ ସିଏ ଆମ ଇମ୍ୟୁନ୍ ସିଷ୍ଟମ୍କୁ ବହୁତ ସୁସ୍ଥ ରଖିବା ସହିତ ଆମକୁ ମଜବୁତ କରିଥାଏ। ତା ସହିତ ଯଦି ଆପଣଙ୍କ ତ୍ୱଚାରେ ବ୍ରଣ ହୋଇଛି ତାହେଲେ ରାଜମା ଖାଆନ୍ତୁ। ରାଜମା ଖାଇଲେ ଆପଣଙ୍କର ବ୍ରଣ ଭଲ ହୋଇଥାଏ ଏବଂ ଆମ ଆଖି ବହୁତ ସୁସ୍ଥ ରହିଥାଏ ଏବଂ ଆଖି ଜାତୀୟ ସବୁ ରୋଗ ଭଲ ମଧ୍ୟ ହୋଇଥାଏ। ତା ସହିତ ସିଏ ଆମ ଶରୀରରେ ବ୍ଲଡ୍ ପ୍ରେସର୍ ଲେବୁଲ୍ କଣ୍ଟ୍ରୋଲ୍ କରିଥାଏ। ଆମର ଆର୍ଥରାଇଟିସ୍ ଯଦି ଅଛି ତାହେଲେ ଆର୍ଥରାଇଟିସ୍ ଭଲ ହୋଇଥାଏ। ତା ସହିତ ଯଦି ଆପଣଙ୍କୁ ଅଧିକା ଥକା ଲାଗୁଛି ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତା ସହିତ ଯେଉଁମାନେ ଆସ୍ତମା ରୋଗୀ ସେମାନଙ୍କୁ ରାଜମା ଖାଇବା ବହୁତ ଆବଶ୍ୟକ। ସେମାନେ ରାଜମା ଖାଇଲେ ତାଙ୍କ ଆସ୍ତମା ଭଲ ହୋଇଥାଏ। ତା ସହିତ ସିଏ ଆମ କେଶ ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ତା ସହିତ
ବହୁତ ଛୁଆମାନଙ୍କୁ ବିଭିନ୍ନ ପ୍ରକାର ଡାଲି ଏବଂ ମଞ୍ଜି ଜାତୀୟ ଖାଦ୍ୟ ପସନ୍ଦ ହୋଇନଥାଏ, କିନ୍ତୁ ଯଦି ଆପଣ ରାଜମା ବ୍ୟବହାର କରିକି କୌଣସି ପ୍ରକାର ତରକାରୀ କରୁଛନ୍ତି ତାହେଲେ ସେଇଟା ଛୁଆମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଛୁଆମାନଙ୍କ ସ୍ୱାସ୍ଥ୍ୟ ବହୁତ ସୁସ୍ଥ ରହିଥାଏ ଏବଂ ଛୁଆମାନଙ୍କୁ ରାଜମା ବହୁତ ପସନ୍ଦ ମଧ୍ୟ ଆସିଥାଏ। ତ ଆଜି ଆମେ ଜାଣିଲେ କି ରାଜମାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ରାଜମା ଯଦି ଆମେ ଦିନଯାକ ଭିତରେ ଗୋଟେ ଛୋଟ ଗିନା କିମ୍ବା ଗୋଟେ ବଡ଼ ଗିନା ଖାଉଛେ ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖା ହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର୍ କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ୍ ଏବଂ ଟ୍ୱିଟର୍ରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି, ରହୁଛି, ନମସ୍କାର।